ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ପଞ୍ଚାୟତ ଅନ୍ତର୍ଗତ ବରିହାମାଲ ଗ୍ରାମର ଶକୁନ୍ତଳା ଛଞ୍ଚାଣଙ୍କ ବୟସ 80 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ ଶକୁନ୍ତଳାଙ୍କ ସ୍ୱାମୀ ଉଦୁମ ଛଞ୍ଚାଣଙ୍କ ଗତ ବର୍ଷ ମୃତ୍ୟୁ ହୋଇଯାଇଛି। ଶକୁନ୍ତଳା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ବେଳେ ତାଙ୍କର ରାସନ କାର୍ଡ଼ ସମେତ ବାର୍ଦ୍ଧକ୍ୟ ଭତ୍ତା ସ୍ୱାମୀ ବଞ୍ଚିଥିବା ସମୟରେ ସରକାରୀ ସୁବିଧା ସୁଯୋଗ ପାଉଥିଲେ। ସ୍ୱାମୀଙ୍କ ଦେହାନ୍ତ ହେଲା ପରେ ଶକୁନ୍ତଳା ସରକାରୀ ଖାଉଟି କେନ୍ଦ୍ର ଯିବା ପାଇଁ ଅସମର୍ଥ। ତାଙ୍କ ଗାଁ ଠାରୁ ଖାଉଟି କେନ୍ଦ୍ରର ଦୂରତ୍ୱ 5 କିଲୋମିଟର ହୋଇଥିବାରୁ ଶକୁନ୍ତଳାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ମୁଖ୍ୟ କରି ବାର୍ଦ୍ଧକ୍ୟଜନିତ କାରଣ ସଙ୍ଗେ ତାଙ୍କର ଗୋଡ଼ ହାତ ଚଲୁନାହିଁ। ସେହି ଅଞ୍ଚଳରେ ବେଦାନ୍ତ ଭଳି ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଜନିତ କାରଣରୁ ସେହି ଅଞ୍ଚଳର ବିଭିନ୍ନ ଗ୍ରାମଗୁଡ଼ିକର ଜମି ଅଧିଗ୍ରହଣ ହେଲା। ଫଳରେ ଅନ୍ୟତ୍ର ବିସ୍ଥାପିତ କଲୋନୀ ପ୍ରତିଷ୍ଠା କରାଗଲା। ମୁଖ୍ୟ କରି ସେହି ଅଞ୍ଚଳରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଯୋଗୁଁ ଅଞ୍ଚଳ ପ୍ରଦୂଷିତ ହେବା ସଙ୍ଗେ ଗାଁଗୁଡ଼ିକ ଛିନ୍ନଛତ୍ର ହେଲା ଓ ଗ୍ରାମଗୁଡ଼ିକର ଭୌଗୋଳିକ ପରିସ୍ଥିତି ବଦଳିଗଲା। ହିତାଧିକାରୀ ଶକୁନ୍ତଳାଙ୍କ ପକ୍ଷେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ଯୋଜନାର ସଫଳ ରୂପାୟନ ପହଞ୍ଚାଇବାକୁ ଦାବି ହେଉଛି। पता नहीं मिला, चाउल नहीं मिलवा, किसी नहीं मिलवा, निश्चय होते पानी बन जाए बच्चा एका मोर तो किए न। ଝାରସୁଗୁଡ଼ାରୁ ବିଜୟ ଶଙ୍କର ଦାସଙ୍କ ରିପୋର୍ଟ, ପ୍ରୟା ନ୍ୟୁଜ୍।